ଚାଲିଛି ପାର୍ବଣ ଋତୁ, ସେଥିପାଇଁ ସବୁଠି ବେଶ ଚଳଚଞ୍ଚଳ ପରିବେଶ। ଆଗକୁ ଗଣେଶ ପୂଜା ଆସୁଥିବା ବେଳେ ଗାଁଠୁ ସହର ଉତ୍ସବ ମୁଖର ପରିବେଶ, ଆଉ ଜୋରଦାର ଚାଲିଛି ମୂର୍ତ୍ତି ଗଢ଼ା। କାରିଗରମାନେ ମୂର୍ତ୍ତି ଗଢ଼ିବାରେ ପୁରା ବ୍ୟସ୍ତ ଅଛନ୍ତି। କାରିଗରଙ୍କ ତୁଳିର ସ୍ପର୍ଶରେ ଜୀବନ୍ତ ହେଉଛନ୍ତି ମୂର୍ତ୍ତି। ଏ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ କନ୍ଦଡ଼ା ଗାଁର ଦୁଇ ପରିବାର। ମାଟିରେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରୁଛନ୍ତି। ଗୋଟିଏ ବଂଶଧର ହୋଇଥିଲେ ମଧ୍ୟ ଶ୍ୟାମ ସୁନ୍ଦର ବେହେରା ଓ ଦାମୋଦର ବେହେରା ବ୍ୟବସାୟିକ ଉଦ୍ଦେଶ୍ୟରେ ମାଟିର ମୂର୍ତ୍ତି ତିଆରି କରି ବିକ୍ରି ବଟା କରି ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ଏହି ମୂର୍ତ୍ତି ତିଆରି ବଂଶଧରମାନଙ୍କ ବାପା ଓ ଜେଜେବାପାଙ୍କ ଅମଳରୁ କୌଳିକ ବୃତ୍ତି ଭାବେ ମାଟିରେ ମୂର୍ତ୍ତି ନିର୍ମାଣ କରି ନିଜର ଓ ପରିବାରର ଜୀବନ ଜୀବିକା ନିର୍ବାହ କରି ଚଳିଥାନ୍ତି। ସେହି ଅଞ୍ଚଳରେ ତାଙ୍କର ଖ୍ୟାତି ମଧ୍ୟ ରହିଛି। ଜଣେ ଯୁବକ ଇଞ୍ଜିନିୟରିଂ ପାସ୍ କରି ମଧ୍ୟ ପରିବାରର ବୃତ୍ତିକୁ ଛାଡ଼ି ନାହାନ୍ତି। ଚାକିରି ପଛରେ ନ ଗୋଡ଼ାଇ ମୂର୍ତ୍ତି ତିଆରିରେ ନିଜକୁ ସାମିଲ କରିଛନ୍ତି। ମୂର୍ତ୍ତି ଆମର ଗଣେଶ ପୂଜା ପାଖରୁ ଆମର କାଳୀ ପୂଜା ପର୍ଯ୍ୟନ୍ତ ମୂର୍ତ୍ତି ତିଆରି କରୁଛୁ। ବାହିରେ ବି ମୂର୍ତ୍ତି ତିଆରି ହେଉଛି, ଘର ପାଖରେ ବି ମୂର୍ତ୍ତି ତିଆରି ହେଉଛି। ଆମର ଏ ପରମ୍ପରା ଆମର ରହିଛି, ଆମର ଶ୍ୱଶୁର, ଆମର ଗୋସେଇ ଶ୍ୱଶୁର, ତା ପୂର୍ବରୁ ବି କ'ଣ କିଏ କରିଛନ୍ତି ତା ବି ଆମେ ଜାଣିନୁ। ଆମେ ଆସିଲା ପରେ ଏ ସମସ୍ତେ କରୁଛନ୍ତି। ଆମେ ଆଶା ରଖୁଛୁ ଯେ ଆମ ଏଇ ମୂର୍ତ୍ତି କାମ ସବୁଦିନ ପାଇଁ ରହିଥାଉ। ଦାମୋଦର ଶିଳ୍ପ କେନ୍ଦ୍ର ରୂପରେ ମାନେ ନାମିତ କରାହେଇଛି। ଏଠି ବି ଦୁଇ ତିନିଟି ମାନେ ଷ୍ଟାଣ୍ଡ ଅଛି, ମାନେ ମିସ୍ତ୍ରୀ କାରିଗର ଷ୍ଟାଣ୍ଡ ଅଛନ୍ତି। ସେ ଯେଉଁ ଦାଦା ହେବେ ମାନେ ଭାଇ ହେବେ ସେମାନେ ସବୁ କରିଛନ୍ତି। ଆମର ବି ଏଇଟା ଆମର ଦାମୋଦର ଶିଳ୍ପ କେନ୍ଦ୍ର କନ୍ଦଡ଼ା ଅନ୍ତର ବାଲେଶ୍ୱର। ଆଉ କେଇଟା ଦିନ ପରେ ବାବା ଗଣପତି ପୂଜା ମଣ୍ଡପରେ ପୂଜା ପାଇବେ। ଏହାକୁ ଦୃଷ୍ଟିରେ ରଖି ମାଟି କାରିଗରମାନେ ବାପା ଗଜାନନଙ୍କ ମୂର୍ତ୍ତି ତିଆରି କରିବାରେ ଜୋରଦାର ଲାଗି ପଡ଼ିଛନ୍ତି। ମାଟି କାଦୁଅର ମୂର୍ତ୍ତି ନିର୍ମାଣ କରିବା ସହିତ ରଙ୍ଗ ତୋଳିରେ ରଙ୍ଗ ବୋଳି ଦେଇ ଜୀବନ୍ତ ଭାବେ ରୂପ ଦେଉଥିବା ବେଳେ ଗ୍ରାହକମାନଙ୍କୁ ଆକର୍ଷିତ କରୁଛନ୍ତି। କନ୍ଦଡ଼ା ଗାଁର ଶ୍ୟାମ ସୁନ୍ଦର ଓ ଦାମୋଦର ଦୀର୍ଘ ବର୍ଷ ଧରି ନିଜ ଘରେ ମୂର୍ତ୍ତି ତିଆରି କରିବା ସହିତ ବିଭିନ୍ନ ପୂଜା ମଣ୍ଡପରେ ଗଣେଶ ମୂର୍ତ୍ତି ହେଉ କିମ୍ବା ଦୁର୍ଗା, ଲକ୍ଷ୍ମୀ, ବିଶ୍ୱକର୍ମା, ସରସ୍ୱତୀ, ଖୁଦୁରୁକୁଣୀ ଇତ୍ୟାଦି ମୂର୍ତ୍ତି ତିଆରି କରି ବେଶ ସୁନାମ ଅର୍ଜନ କରିଛନ୍ତି। ଯଦି ସରକାର ମୂର୍ତ୍ତି କାରିଗରମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଅନ୍ତେ ତେବେ ଆଉ ପଦେ ଆଗକୁ ବଢ଼ିପାରନ୍ତେ ବୋଲି ଆଶା ରଖିଛନ୍ତି। ଏ ଅଞ୍ଚଳର ପ୍ରସିଦ୍ଧ ମୂର୍ତ୍ତି କାରିଗର ଭାବେ ନାମୀ ନାମରେ ପରିଚିତ ଶ୍ୟାମ ସୁନ୍ଦର ବେହେରା, ଦାମ ବେହେରା, ତାଙ୍କୁ ଏ ଅଞ୍ଚଳରେ ସମସ୍ତେ ଜାଣନ୍ତି। ଏହି ପର୍ବପର୍ବାଣି ଆସେ ତାକୁ ପୂଜା କରେ। ମୂର୍ତ୍ତି କାରିଗର ହିସାବର ଆମେ ତାଙ୍କୁ ବହୁତ ସମ୍ମାନ କରୁ। ସେ ଜଣେ ନିଷ୍ଠାବାସୀ ଏବଂ ଆମ ସଦାସର୍ବଦା ଆମ ସହିତ ସେ ଜଡ଼ିତ ରୁହନ୍ତି ଏବଂ ଆମ ଅଞ୍ଚଳର ଲକ୍ଷ୍ମୀ ପୂଜା ବଜାର ଅନ୍ତରା ବଜାର ଯେଉଁ ଲକ୍ଷ୍ମୀ ପୂଜା ସେଥିରେ ସେ ମୂର୍ତ୍ତି ତିଆରି କରନ୍ତି। ବହୁତ ଅତି ଉଚ୍ଚକୋଟୀର ମୂର୍ତ୍ତି ତିଆରି କରନ୍ତି। ବହୁତ ଛୋଟବେଳୁ ଦେଖି ଆସୁଛି ସେମାନେ ମୂର୍ତ୍ତି ତିଆରି କରୁଛନ୍ତି। ସେମାନେ କହୁଛନ୍ତି ଜେଜେବାପା ବାପା ବର୍ତ୍ତମାନ ସେ ପିଲାମାନେ ତିଆରି କରୁଛନ୍ତି କି ଆମର କ୍ଷୀର ବେହେରା ଆଉ ଶ୍ୟାମସୁନ୍ଦର ବେହେରା ଏମାନେ ତିଆରି କରୁଛନ୍ତି। ବର୍ତ୍ତମାନ ତାଙ୍କର ଦୁଇଟା ପୁଅ ସେମାନେ ଇଞ୍ଜିନିୟର ପାଠ ପଢିକି ସେମାନେ ବି ମୂର୍ତ୍ତି ତିଆରି କରୁଛନ୍ତି। ସେ ବର୍ତ୍ତମାନ ମୂର୍ତ୍ତି ଏମିତି ତିଆରି କରୁଛନ୍ତି ଯେ କି ବମ୍ବେ ସହରରେ ଯେମିତି ମୂର୍ତ୍ତି ତିଆରି ହେଉଛି ବର୍ତ୍ତମାନ ସେଇଭଳି ମୂର୍ତ୍ତି ତିଆରି କରୁଛନ୍ତି। ବର୍ତ୍ତମାନ ସେ ମୂର୍ତ୍ତି ନେବା ପାଇଁ ବର୍ତ୍ତମାନ ଭଦ୍ରକ, ବାଲେଶ୍ୱର, ଖଇରା, ଆପଣ ଆଗ୍ରପଡ଼ା ବହୁ ଅଞ୍ଚଳରୁ ଲୋକ ଆସୁଛନ୍ତି ମୂର୍ତ୍ତି ନେବା ପାଇଁ। ମୁଁ ମୋ ବ୍ୟକ୍ତିଗତ ହିସାବରେ 40 ବର୍ଷ ହେଲା କରୁଛି। ମୋ ବାପ କରେ, ମୋ ଗୋସାପ ଏମିତି 100 ବର୍ଷର ଆମର ପରମ୍ପରା। କ'ଣ କରୁଛ ମୂର୍ତ୍ତି ଆପଣ? ମୂର୍ତ୍ତି ଗଣେଶ, ଦୁର୍ଗା, ଲକ୍ଷ୍ମୀ, ବିଶ୍ୱକର୍ମା, କାଳୀ, ସରସ୍ୱତୀ, ମୁନି, ରଜବତୀ, ମଧୁବାଣୀଙ୍କ ଦୋଳ ପୂର୍ଣ୍ଣିମା, ରାଧାକୃଷ୍ଣ ଠାକୁର ଏମିତି ହରପାଇ ରକମ କରିବା ସମୟରେ ମନ୍ଦିରର ସବୁ ମୂର୍ତ୍ତି ଆଟରି କରୁ। ସିମେଣ୍ଟ କାମ ବାଘ ଘୋଡ଼ା ସବୁ ସିମେଣ୍ଟ ତିଆରି ହୁଏ ତାକୁ ଯାଇ କରୁ। ଏଇ ଯେଉଁ ମୂର୍ତ୍ତି ସବୁ ଆପଣ କ'ଣ କ'ଣ ନେବା ପାଇଁ ଆସନ୍ତି? ଏଇସବୁ ଆମର ଏଇଠି ପାଖାପାଖି 4ଟା ବ୍ଲକର କାରବାର ହୁଏ। ବହତ ବ୍ଲକ, ଭଦ୍ରକ, ସିମୁଳିଆ, ଖଇରା, ଏମିତି 10-12ଟା ପଞ୍ଚାୟତରେ ଆମର। ବର୍ଷ ସାରା ଅଲୋଡ଼ା ହୋଇ ପଡ଼ିଥିବା ମୂର୍ତ୍ତି କାରିଗର ପୂଜା ପାର୍ବଣ ଆସିଲେ ସେମାନେ ଖୋଜା ପଡ଼ନ୍ତି। ତାଙ୍କ ମାଟିରେ ତୁଳି ଓ ରଙ୍ଗ ସ୍ପର୍ଶରେ
জীবন্ত হেউথবা দেবাদেবীঙ্ক আশীর্বাদরে বঞ্চি রহিছন্তি এ মূর্তি কারিগর। এমানকু সরকার কলাকার ভতারে সামিল করিবাকু সবু মহলরু দাবি হেউছি। বালেশ্বর জেলা সোররু কলেশচন্দ্র দাসক রিপোর্ট, কে নিউজ ওড়িশা।